ଲକ୍ଷ ଅଯୋଗ୍ୟ ବର୍ଷ ବର୍ଷ ଧରି ନେଉଛନ୍ତି ମାଗଣା ଚାଉଳ। ଇ କେୱାଇସି ପରେ ଧରା ପଡ଼ିଛି ଚାଉଳ ଲୁଟ୍ର ସତ। ବାଦ ପଡ଼ିବେ ଅଯୋଗ୍ୟ, ଯୋଡ଼ି ହେବେ 10 ଲକ୍ଷ ଯୋଗ୍ୟ ହିତାଧିକାରୀ। ବାଂଲାଦେଶୀଙ୍କର ବି କଟିବ ରାସନ କାର୍ଡ। ସେ ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ପ୍ରକୃତରେ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଆମେ ଏଟା କରିବୁ ଏବଂ ଯେଉଁମାନେ କାର୍ଡ ପାଇବା ଉପଯୁକ୍ତ ନୁହଁ ତାଙ୍କୁ କାଟିବୁ। ଇ କେୱାଇସି ସରିବା ପରେ ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। ଟି ଫର୍ ଟ୍ରାନ୍ସପରେନ୍ସି ବଦଳରେ ଟିମ୍ ୱାର୍କରେ ହେଉଥିଲା କି ଲୁଟ୍। ଗରିବ ଲୋକଙ୍କ ହକ୍ ହଡପ କରୁଥିଲେ କି ପୂର୍ବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦଲାଲ। ମାଗଣା ଚାଉଳ ନେଉଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ଇ କେୱାଇସି ହୋଇଛି ବଡ଼ ମାଧ୍ୟମ। ବିଜେପି ସରକାରକୁ ଆସିବା ପରେ ରାଜ୍ୟ ତମାମ ରାସନ କାର୍ଡ ଥିବା ହିତାଧିକାରୀଙ୍କ ଚାଲିଛି ଇ କେୱାଇସି। ଏବେ ସୁଦ୍ଧା 20 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏମାନଙ୍କୁ ତାଲିକାରୁ ବାଦ ଦେଇ ଯୋଗ୍ୟଙ୍କୁ ଯୋଡ଼ିବା ପାଇଁ ବଡ଼ କସରତ କରୁଛନ୍ତି ରାଜ୍ୟ ସରକାର। ପ୍ରାୟ 10 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଇ କେୱାଇସି ପ୍ରକ୍ରିୟା ସରିବା ପରେ ନଭେମ୍ବର ଭିତରେ ନୂଆ ରାସନ କାର୍ଡ ଦିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଇ କେୱାଇସି ନ ସରିଲା ପର୍ଯ୍ୟନ୍ତ କହିହେବନି, ଇ କେୱାଇସି ପୁରା ସରିଗଲା ପରେ ଜଣାପଡ଼ିବ କେତେ ଅଯୋଗ୍ୟ ହେଲେ, ଆଉ ତାକୁ ପୁଣି ଆମେ ଡିଲିଟ୍ କରିବୁ। ଯେଉଁମାନେ ଆପ୍ଲାଇ କରିଛନ୍ତି ସମସ୍ତଙ୍କୁ ଦିଆଯିବ। ମୁଁ କହିଛି ଇ କେୱାଇସି ଯେମ୍ ସରିବ ଆମେ କାର୍ଡ ନୂଆ କାର୍ଡ ଦେବୁ। ଅଯୋଗ୍ୟଙ୍କୁ ବାଦ କରିବା ପ୍ରକ୍ରିୟା ଭିତରେ ରାସନ କାର୍ଡ ହାତେଇଥିବା ବାଂଲାଦେଶୀଙ୍କୁ ବି ବାଦ ଦିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାରୁ ନେଇ ବାଲେଶ୍ୱର ପର୍ଯ୍ୟନ୍ତ ହଜାର ହଜାର ବାଂଲାଦେଶୀ ହାତେଇଛନ୍ତି ରାସନ କାର୍ଡ। ପୂର୍ବ ସରକାର ସମୟରେ ଭୋଟ ବ୍ୟାଙ୍କ ଲୋଭରେ ଏମାନଙ୍କ ଭୋଟର କାର୍ଡ ଏବଂ ରାସନ କାର୍ଡ କରାଇ ଭୋଟ ହାତଉଥିଲେ ବିଜେଡି ସରକାର। ଯେଉଁମାନେ ବିଦେଶରୁ ଆସିଛନ୍ତି, ବାଂଲାଦେଶରୁ ରୋହିଙ୍ଗ୍ୟା ମାନେ ଆସିଛନ୍ତି, ସେମାନେ ଆସିକିରି ଆଉ କାର୍ଡ ବି ନେଇଯାଇଛନ୍ତି, ମ୍ୟାନେଜ୍ କରୁଛନ୍ତି, କାହାକୁ କେମିତି ଧରାଧରି କରିକି କାର୍ଡ ବି ନେଇଯାଇଛନ୍ତି। ସେ ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ପ୍ରକୃତରେ କାର୍ଡ ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଆମେ ଏଟା ଇନକ୍ୱାରି କରିବୁ ଏବଂ ଯେଉଁମାନେ କାର୍ଡ ପାଇବା ଉପଯୁକ୍ତ ନୁହଁ ତାଙ୍କୁ କାଟିବୁ। ବିଜେଡି ନେତାଙ୍କ ମାଧ୍ୟମରେ ଧନୀ ଲୋକ ବି ରାସନ କାର୍ଡ ହାତେଇଥିବାର ସଙ୍ଗୀନ ଅଭିଯୋଗ ବିଧାନସଭାରେ ଆଣିଥିଲେ ଯୋଗାଣ ମନ୍ତ୍ରୀ। ବହୁତ ଧନୀ ଲୋକ ବିଜେଡି ଲୋକଙ୍କୁ ଧରାଧରି କରିକି ତା ଭିତରେ ପଶି ଯାଇଛନ୍ତି, ସେଟା କଟିବ ଆଗେ। ଗୋଟିଏ ପଟେ ଟି ଫର୍ ଟ୍ରାନ୍ସପରେନ୍ସିର ନାରା ଦେଉଥିବା ପୂର୍ବ ସରକାର ଟି ଫର୍ ଟିମ୍ ୱାର୍କରେ ଲୁଟ୍ କରୁଥିବାର ଆସିଛି ପ୍ରମାଣ। ଯୋଗ୍ୟଙ୍କୁ ରାସନ କାର୍ଡ ନ ଦେଇ ଅଯୋଗ୍ୟଙ୍କୁ ମିଳୁଥିଲା କାର୍ଡ। ଏବେ ସରକାର ବଦଳିବା ପରେ ଯୋଗ୍ୟ ମନରେ ଜାଗିଛି ଆଶା। ଦରକାର ନାହିଁ ସେମାନଙ୍କ କଣ୍ଟ୍ରୋଲ କାର୍ଡ, ସେମାନେ ସବୁ ଚାଉଳ ଆଣିକି ବିକି ଦେଉଛନ୍ତି, କିନ୍ତୁ ସେମାନେ କଣ୍ଟ୍ରୋଲ କାର୍ଡ ନେଇକି ରଖିଛନ୍ତି, ସେମାନଙ୍କର କଟିଯାଉ ଏବଂ ନୂଆ କାର୍ଡ ଯେଉଁମାନେ ଯୋଗ୍ୟ ସେମାନେ ନିଶ୍ଚିତ ଭାବରେ ପାଆନ୍ତି। ତେଣୁକରି ଆମେ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ପାଇବେ ସେମାନଙ୍କୁ ବହୁତ ବହୁତ ମନ ସାରଙ୍କର ଧନ୍ୟବାଦ ଯେ ଯେଉଁମାନେ ପାଇନାହାନ୍ତି ସେ ପୁଣି ସେନେ ରାସନ କାର୍ଡ ପାଇବେ। ରାଜ୍ୟରେ ଏବେ ପ୍ରାୟ 3,26,00,000 ହିତାଧିକାରୀ ରାସନ କାର୍ଡ ଜରିଆରେ ଚାଉଳ ପାଉଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 20 ଲକ୍ଷରୁ ଅଧିକ ଅଯୋଗ୍ୟ ଏବଂ ଭୂତ ହିତାଧିକାରୀ। ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 9 ଲକ୍ଷରୁ ଅଧିକ ଲୋକଙ୍କୁ ଚାଉଳ ଦେଉଛନ୍ତି। ଏବେ କେୱାଇସିରେ ଅଯୋଗ୍ୟ ଧରାପଡ଼ିବା ପରେ ଖୋଲିଛି ବିଜେଡି ସରକାର ଅମଳରେ ଚାଉଳ ଲୁଟ୍ର ସତ। ବାରିପଦାରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।